रोड कंडीशन पूरा खराब मोबाइल ध्यान दे तो छिड़ा मोबाइल जस्ट पोस्ट कर भाई मुझे जस्ट पोस्ट कर मोबाइल देखुची चलो चलो कौन भाई रोहित चलो हाँ नौटे पहले स्लो कर दो बोले रास्ता पूरा खराब अरे ये पटा बंद कर देले के हम गाड़ी आसीगला यार यार दे दे भाई यार दे रेडी उठिला रेडी ठीक है चला सारा कला मत गाड़ी उठिला हमर हां गाड़ी उठिला दुईरे कथे दुईरे चलती हम तो यही तो भी चल के असल से खाली आई गलो रास्ता बस स्ट्रेट कर देती स्ट्रेट कर देती डिलक्स टोटाल उठूनी असला कुछ टेंशन नहीं है असला गाड़ी आसे खाली ऑटोटा तो एक नंबर उठुची कौटी टाइम मिलू तो तू लगे
ରଖିଛି ଗାଡ଼ିଟା ସାଇଡ୍ କରି ରଖିଦିଅ ଟର୍ଣ୍ଣିଂଟା। ଟର୍ଣ୍ଣିଂରେ ଗାଡ଼ି ଘର ହଉ ଆସ ଆରେ ଜୟ ଶ୍ରୀରାମକୁ ଗାଧେଇବେ ପଳେଇ ଆସ। ଟିକେଟ୍ କାଟି ଦେଇଥିଲେ ତେଣୁକାଡ଼େ ଗଲେ ଆମର ଏଇଠି ଏପଟେ ଯାଏ ରେଲିଂରେ ଏଇପଟେ ଯାଏ ମ୍ୟାଟ୍ରେ ଅଳ୍ପ ହଁ ମ୍ୟାଟ୍ରେ ଗରମ ସବୁ ପରିଚୟ ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍ ହ୍ୟାଲୋ ଗାଇସ୍ ଏସବୁ ମାନେ ଏଇଟା ଅପଲୋଡ଼ ହବ ନାଇଁ ତମମାନେ ସ୍କିପ୍ କରିଦେବି। ହ୍ୟାଲୋ ଗାଇସ୍ ଲିପୁ ତକ କିନ୍ତୁ କ୍ଲିପ୍ ଆଡ୍ କରି ସିଧା ତାତି ଯାଉଛି। ଯିବନି ତମେ ମେନ୍ ଏଣ୍ଟ୍ରି ପହଡ଼ ପଡ଼ିଛି ତ ସକାଳେ ଆସିଥିଲେ ବେଟର ହେଇଥାନ୍ତା। ପହଡ଼ ପଡ଼ିଛି କ'ଣ କରିବ? ହ୍ୟାଲୋ ଗାଇସ୍ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ପହଡ଼ ପଡ଼ିଯାଇଛି ଆମକୁ ୱେଟ୍ କରିବାକୁ ପଡ଼ିବ। ଏଇରା ହେତେ ତାତିବନି ଏଇ ମାର୍ବଲରା ସେପଟେ ଛାଇକି ଯିବା ଛାଇରେ ବସିବା ଫଟୋ ଫଟୋ ଦର୍ଶନ କରିପାରୁନି କେବେ କରିପାରୁନି। ମନ୍ଦିର ପଛପଟଟା ଏଇଟା ସବୁ ଛାଇରେ ଲୋକମାନେ ସବୁ ବସୁଛନ୍ତି। ସବୁ ଖରା ତତେ ଦେଉଛି ଖାଲି ଛାଇ ଜାଗା ଦେଖି ସବୁ ତ ବସି ପଡ଼ୁଛନ୍ତି। ପହଡ଼ କେତେବେଳେ ଖୋଲିବ ଯେ? 3ଟା ଲିଟୁ ଯିବା ଏଇ ଯେଉଁ ଇଏକୁ ହେଟା ନାହିଁ ହୁଣ୍ଡି ବାକ୍ସ ଆଜି ସବୁ ସଜା ହେଇଯାଇଛି ଆଉ ଯେତିକ ରାସ୍ତା ସାରା ଇଏ କରିକି ଆଜି ସବୁ ତ ଏଇଠି ବାହାରିବ। ମାର୍କ